ଏଇମା ଆମ ମୋର ଆମ ତର ମ୍ୟାଚ ମୋର କାଠୁଟାରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଏଲଏସର ଆନନ୍ଦର ପେସ୍ ରାଇଜିଂ କ୍ଲବ ତାଙ୍କର ପୃଷ୍ଠପୋଷକ ସୁଶୀଲ କୁମାର ସାହୁ ଆମ ଘରେ ଅଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ ଟୁର୍ଣ୍ଣାମେଣ୍ଟ ଏଲଏସଆର ତରଫରୁ ସେ ବୁଝାସୁଝା କରୁଛନ୍ତି। ଆମର ଏ ଟୁର୍ଣ୍ଣାମେଣ୍ଟ ବିଷୟରେ ତାଙ୍କର ଅନୁଭୂତି କ'ଣ ଟିକେ ପଚାରି ବୁଝିବା। ସମସ୍ତଙ୍କୁ ନମସ୍କାର। ମୋ ମତରେ ଏଲଏସ ହେଉଛି ଭଲିବଲର ଗୋଟେ ଏନ୍ତୁଡ଼ି ଶାଳ, କାରଣ ଓଡ଼ିଶା ଭଲିବଲ ପ୍ଲେୟାର ଭିତରେ ଅନେକ ଭଲିବଲ ଭଲ ତିଆରି ହୋଇଛନ୍ତି। ମୁଁ ସମସ୍ତ ମେମ୍ବର୍ସ ମାନଙ୍କୁ ଏଲଏସର ଦେବି କୃତଜ୍ଞତା ଜଣାଉଛି ଯେ ସେମାନେ ଭଲିବଲ ପ୍ରତି ତାଙ୍କର ଯେଉଁ ପ୍ରଚେଷ୍ଟା ଭଲିବଲର ଭଲ ଖେଳାଳି ପ୍ରସ୍ତୁତ ହେବେ ସେ ଯେଉଁ ପ୍ରଚେଷ୍ଟା କରୁଛନ୍ତି ଭଗବାନ କରନ୍ତୁ ସେମାନେ ସଫଳ ହୁଅନ୍ତୁ। ଧନ୍ୟବାଦ। ଧନ୍ୟବାଦ ଭାଇ। ଆଜି ଆମେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ଆପଣଙ୍କର ଟୁର୍ଣ୍ଣାମେଣ୍ଟ ବିଷୟରେ ଅଭିଜ୍ଞତା କ'ଣ? ଅତି ସୁନ୍ଦର ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି। ମୁଁ ରାଉରକେଲାରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରେ। ମୁଁ ଏଠାରେ ଏଲଏସଠୁ ଦେଖି କିଛି ଶିଖୁଛି କିପରି ଭଲିବଲର ଆୟୋଜନ କରାଯାଉଛି। ମୁଁ ନିଶ୍ଚିତ ଭାବରେ ଏଠାରୁ ଶିଖିକି ଗଲା ପରେ ରାଉରକେଲାରେ କିପରି ଆହୁରି ଉନ୍ନତ ଧରଣର ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇପାରିବ ସେଥିପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ ଭାଇ। ଆପଣଙ୍କ ପାଇଁ କ୍ଲବ ଆମ ଏଲଏସ ସାଙ୍ଗେ ରହିଲେ ଆମେ ଦୁଇ ଜଣ ବହୁତ ଆଗକୁ ଯିବା। ଧନ୍ୟବାଦ। ଭେଟେରାନ୍ ଏଲଏସ ପ୍ଲେୟାର ସଞ୍ଜୟ କୁମାର ବଳଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମର ଏ ଡ୍ୟାନ୍ସ ପାଖ ଉପସ୍ଥିତ ରୁହନ୍ତୁ। ସଞ୍ଜୟ କୁମାର ବଳ, ସଞ୍ଜୟ କୁମାର ବଳ, ସଞ୍ଜୟ କୁମାର ବଳ, ସଞ୍ଜୟ କୁମାର ବଳ ମୁଖ୍ୟ ଲିପ୍ର ତାଙ୍କର ଅବଦାନ ସକାଶେ ଆମ ଟିମ୍ 2022 ଇଣ୍ଟରନେଟ୍ ଚମ୍ପିଅନ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ବିଷୟରେ ସେ କିଛି କହିବେ। ହ୍ୟାଲୋ, ୱେଲକମ୍ ଟୁ ଏଭ୍ରିବଡି। ବର୍ତ୍ତମାନ ଆମର ଇନ୍ ଏନ୍ ଏରାଉଣ୍ଡ ଭୁବନେଶ୍ୱର ଏଣ୍ଡ କଟକରେ ଯେତେ ଟୁର୍ଣ୍ଣାମେଣ୍ଟ ହେଉଛି, ମୁଁ ଭାବୁଛି ଆମର ଲିଙ୍ଗରାଜ ଯେଉଁ ଆମର ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛି, ଇଟ୍ ଇଜ୍ ଦ ୱାନ୍ ଅଫ୍ ଦ ବେଷ୍ଟ ଟୁର୍ଣ୍ଣାମେଣ୍ଟ ଇନ୍ ଭୁବନେଶ୍ୱର ଏଣ୍ଡ କଟକ ଟ୍ୱିନ୍ ସିଟି ହେଲା। ଏଣ୍ଡ ଆମର ଯେଉଁ ଲିଙ୍ଗରାଜ ଆସୋସିଏସନ୍ ଯେଉଁ ଅର୍ଗାନାଇଜେସନ୍ ଏବଂ ଆମର ଯେଉଁ ୟୁନିଟି, ମୁଁ ଭାବୁଛି ଅନ୍ୟ କେଉଁ ଅର୍ଗାନାଇଜର ଭିତରେ ଦେଖା ହେଉନି, ତେଣୁ ସେଇଥିଲାଗି ମୁଁ ତ ନିଜର ଗୋଟେ କର୍ମୀ, ମୁଁ ଆଉ କ'ଣ କହିବି। ଓ
आई रिक्वेस्ट द बोथ द टीम मैच बॉल वापस कर दो, मैच बॉल वापस कर दो अन्ना, मैच बॉल वापस कर दो प्लीज। बोथ द टीम्स आर रिक्वेस्टेड टू रिटर्न द मैच बॉल, प्लीज रिटर्न मैच बॉल। और एक बॉल रह गया है, मुझे जितुआ को अनुरोध करी आम मंटू गोटे फुल तोड़ा दिया जाए।